ମେ ମାସର ଖରାରେ ମୁଁ ବାହାରିଥିଲି ନୟାପଲ୍ଲୀରୁ ଫକୀରପୁର। ଲୋକାଲ ବସ୍ରେ ଭାରି ଭିଡ଼, ହେଲେ ବି ଯିବାକୁ ବାଧ୍ୟ। ୟାକୁ ମିସ୍ କଲେ 3 ଘଣ୍ଟା କାଳ ୱେଟ୍ କରିବାକୁ ପଡ଼ିବ। ବାବାରେ ବାବା, ଏଇ ଯୋଉ ଖରାକୁ ସେ ପୁଣି 3 ଘଣ୍ଟା କାଳ, ମୋର କିଏ କରିବ ପା? ଫାଇନାଲି ବସ୍ର ଝରକା ପାଖ ସିଟ୍ଟିଏ ଧରିଲି। ଶାନ୍ତି, ହେଲେ ବି ଗରମ ସାଙ୍ଗକୁ ଭୋକ ଜୋରରେ ଲାଗୁଥିଲା। ବସ୍ ବାହାରେ ଗୋଟେ 13-14 ବର୍ଷର ପିଲାଟିଏ କହୁଥାଏ, "ବାଦାମ ନିଅ ବାଦାମ, ବାଦାମ ନିଅ ବାଦାମ, ଭଜା ବାଦାମ, ଭଜା ବାଦାମ, ଭଜା ବାଦାମ, ବାଦାମ ନିଅ ବାଦାମ, ବାଦାମ ନିଅ ବାଦାମ।" ମୁଁ କହିଲି, "ଓ ବାଦାମ, ଶୁଣିଲୁ, ଦେଲୁ ତ ବାଦାମ? ଭାରି ଭୋକ ଲାଗୁଛି ରେ, ଜଲ୍ଦି ପ୍ୟାକିଂ କର।" ପିଲାଟି ବାଦାମ ପ୍ୟାକିଂ କରିବାକୁ ଲାଗିଲା। ହେଲେ ହଠାତ୍ ବସ୍ ଷ୍ଟାର୍ଟ ହେଇଗଲା। ବାଦାମଟି ସେ ମୋ ହାତକୁ ଧରେଇ ଦେଲା, ହେଲେ ମୋ ପର୍ସ ମୋ ପ୍ୟାଣ୍ଟରେ ନୁହେଁ, ମୋ ବ୍ୟାଗରେ। ସେ କହୁଥାଏ, "ବାବୁ, ପଇସାଟା?" "ରହ ବାବୁ, ଦଉଛି, ସାଙ୍ଗେ ସାଙ୍ଗେ ଦଉଛି, ରହ।" ବସ୍ର ବେଗ ବଢିବାକୁ ଲାଗିଲା। ଏଇ ପର୍ସ ବିନା ସେପଟେ ସେ, "ବାବୁ, ମୋ ପଇସା?" "ଦଉଛି ରେ ବାବା, ଟିକେ।" ବସ୍ଟି ଛାଡ଼ିବାକୁ ଲାଗିଲା, ହେଲେ ମୁଁ ପର୍ସ ପାଇଗଲି ସାଙ୍ଗେ ସାଙ୍ଗେ। ସେ ଫିର ବି ଦୌଡ଼ିବାକୁ ଲାଗିଛି ବସ୍ ସହିତ। ମୁଁ କହିଲି, "ବସ୍ ରଖ, ପ୍ଲିଜ ପ୍ଲିଜ।" ବସ୍ଟି ରହିଲା। ଦୌଡ଼ି ଦୌଡ଼ି ଥକି ଯାଇଥିଲା ସେ। ମୁଁ ଟଙ୍କା ନେଇଗଲି। ତା ଆଖିରେ ଲୁହ ଆସିଯାଇଥାଏ। ତା ହାତରେ 10 ଟଙ୍କାଟିଏ ଧରେଇ କହିଲି, "କ୍ଷମା କରିବୁ ବାବୁ।" ସେ କହିଲା, "ଆଉ କାହା ପାଇଁ ଏଇଟା ସାମାନ୍ୟ 10 ଟଙ୍କାଟିଏ ହେଇପାରେ ବାବୁ, ହେଲେ କେତେ ଜଣଙ୍କ ପାଇଁ ଏଇ 10 ଟଙ୍କା ହିଁ ବଞ୍ଚିବାର କାରଣ ହେଇଥାଏ।" ଏତିକି କହି ଚାଲି ଯାଇଥିଲା ସେ। ପଛପଟୁ ବସ୍ଟି ହର୍ନ ଦେଲାଣି। Stories with Soumya.